ବୀରମିତ୍ରପୁର ବୋଲି ଛୋଟିଆ ଗାଁଟିଏ। ସେହି ଗାଁରେ ସନିଆର ଘର। ସେ ଭଗବାନଙ୍କୁ ଭାରି ବିଶ୍ୱାସ କରେ ଓ ସବୁବେଳେ ପୂଜା ମଧ୍ୟ କରେ। ଭଗବାନ ତା ଉପରେ ଖୁସି ହୋଇ କହିଲେ, ସନିଆ, ତୁମ ପୂଜାର୍ଚ୍ଚନାରେ ମୁଁ ଭାରି ଖୁସି। ତୁମେ ଗୋଟିଏ ବର ମାଗ, ମୁଁ ନିଶ୍ଚିନ୍ତ ଦେବି। ହେଲେ ସେଇ ବରରେ ତୁମର ଯାହା ହେବ, ତୁମ ଗାଁ ଲୋକଙ୍କର ତାର ଦୁଇଗୁଣା ହେବ। ସନିଆ ଭାବି ଭାବି ଶେଷରେ କହିଲା, ହଉ ଆଜ୍ଞା, ସେମିତି ବରଟେ ଦିଅନ୍ତୁ, ମୁଁ ଯାହା ଚାହିଁବି ତାହା ମୋତେ ମିଳିଯିବ। ଭଗବାନ ତଥାସ୍ତୁ କହି ଚାଲିଗଲେ। ଶେଷରେ ସେଇଆ ହିଁ ହେଲା। ସନିଆ ଗୋଟିଏ ଟଙ୍କା ପାଇଲେ, ଗାଁର ଅନ୍ୟ ଲୋକମାନେ 2 ଟଙ୍କା ପାଇଲେ। ସେ ଗୋଟିଏ ସୁନା ମୋହର ଚାହିଁଲେ, ଗାଁର ଅନ୍ୟ ଲୋକମାନେ 2ଟି ସୁନା ମୋହର ପାଇଲେ। ସନିଆର ଗୋଟିଏ ଘର ଦରକାର ହେଲାରୁ ତାହା ସଙ୍ଗେ ସଙ୍ଗେ ମିଳିଗଲା। ମାତ୍ର ଗାଁର ପ୍ରତ୍ୟେକ ଲୋକଙ୍କର ଦୁଇ ଦୁଇଟି ଘର ତୋଳା ହୋଇଗଲା। ସନିଆର ସ୍ତ୍ରୀ ବେକରେ ଗୋଟିଏ ସୁନାର ହାର ପକାଇବାକୁ ଚାହିଁଲା, କିନ୍ତୁ ଗାଁର ସବୁ ସ୍ତ୍ରୀ ଲୋକଙ୍କ ବେକରେ 2ଟି ଲେଖାଏଁ ସୁନାର ହାର ଦେଖିବାକୁ ମିଳିଲା। ସନିଆ ଅନ୍ୟମାନଙ୍କ ଭଲରେ ଜମାରୁ ସୁଖୀ ହେଲା ନାହିଁ। ତାର ବର ଯୋଗୁଁ ଗାଁ ଯାକର ଲୋକେ ଲାଭବାନ ହେଲେ ବୋଲି ଭାବି ବହୁତ ମନ ଦୁଃଖ କଲା। ମନ ତାର ଈର୍ଷାରେ ଜଳିପୋଡ଼ିଗଲା। ଏବେ ସେ ଗାଁର ଲୋକମାନଙ୍କୁ ତାକୁ ମିଳିଥିବା ବରକୁ ନେଇ ହଇରାଣ କରିବାକୁ ଚାହିଁଲା। ସେମାନଙ୍କୁ ପୁରସ୍କାର ଦେଲା ପରେ ସେ ଦଣ୍ଡ ଦେବାକୁ ବାହାରିଲା। ସେ ଦିନେ ନିଜର ଗୋଟିଏ ଆଖି ନଷ୍ଟ କରିଦେବାକୁ ଚାହିଁଲା, କାରଣ ଅନ୍ୟମାନଙ୍କର ଦୁଇଟି ଯାକ ଆଖି ନଷ୍ଟ ହୋଇଯିବ, ସେମାନେ ଏଥର ପାନେ ପାଇବେ। ଶେଷରେ ସେଇଆ ହିଁ ହେଲା। ସନିଆ ସିନା ଗୋଟିଏ ଆଖିରେ ଚଳିଗଲା, କିନ୍ତୁ ଗାଁ ସାରା ଲୋକ ଅନ୍ଧ ହୋଇଗଲେ। ଦୁନିଆ ସେମାନଙ୍କର ପୁରା ଅନ୍ଧକାର ହୋଇଗଲା। ଦୁଃଖରେ ଗାଁ ସାରା ଲୋକମାନେ କାନ୍ଦିବାକୁ ଲାଗିଲେ। ସବୁରି ସୁନାର ସଂସାର ଚୂନା ହୋଇଗଲା। ଭଗବାନ ଏମିତି ବର ଦେଇଥିବାରୁ ସମସ୍ତେ ଦୁଃଖିତ ହେଲେ। ସନିଆ ଈର୍ଷାରେ ଲୋକମାନଙ୍କୁ ଦୁଃଖ ଦେଇ ସୁଖୀ ହେବାକୁ ଚାହିଁଲା, କିନ୍ତୁ ଭଗବାନ ଏକଥା ସହିପାରିଲେ ନାହିଁ। ସେ ଗାଁ ଲୋକମାନଙ୍କର କଷ୍ଟ ସହି ନପାରି ନିଜେ ଦେଇଥିବା ବରଟିକୁ ଫେରାଇ ନେଲେ। ଏବେ ଗାଁର ଲୋକମାନେ ସୁଖ ଶାନ୍ତିରେ ରହିଲେ। ସନିଆ ନିଜର ଭୁଲ ପାଇଁ ଅନୁତାପ କଲା। ବରଟିକୁ ସବୁରି ଭଲ ପାଇଁ ନ ଲଗାଇ ଖରାପ କରିବାରେ ଲଗାଇଥିବାରୁ ନିଜେ ଦୁଃଖିତ ହେଲା। ଏହି ଗପଟିରୁ ଆମେ ଶିକ୍ଷା ପାଇଲେ, କେବେ କାହାର ଅମଙ୍ଗଳ ଚିନ୍ତା କରିବା ନାହିଁ। ଯେ ପାଞ୍ଚେ ପର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ଅନ୍ୟର ଅମଙ୍ଗଳ କଲେ ଭଗବାନ ଆମର ମଧ୍ୟ ଅମଙ୍ଗଳ କରିବେ। ତାହେଲେ ଆମେମାନେ ସବୁରି ସୁଖରେ ଆମ ସୁଖକୁ ସାଉଁଟିବା।